ଜେଜେ ଦେଖିଲ ସେଇ ଖୁଣ୍ଟା ଗଛ ଉପରେ କେମିତି ଗୋଟିଏ ସୁନ୍ଦର ମୟୂରଟେ ଠିଆ ହୋଇଛି। ଆରେ ସତରେ ତ ନାତି ଟୋକା, ଏ ମୟୂରଟା ଭାରି ସୁନ୍ଦର ଦିଶୁଛି। ଜେଜେ ମୁଁ ଏ ମୟୂରଟାକୁ ମୋ ସାଙ୍ଗରେ ଘରକୁ ନେଇଯିବି, ଭାରି ସୁନ୍ଦର ଦେଖାଯିବ ନା। ହଇରେ ନାତି ଟୋକା, ତୁ ଯଦି ତାକୁ ସାଙ୍ଗରେ ନେବୁ ପ୍ରଥମେ ଯାଇ ତା ପାଖକୁ ତାକୁ ପଚାର ସେ ତୋ ସହିତ ଯିବ ନା ନାହିଁ। ଠିକ୍ ଅଛି ଜେଜେ, ମୁଁ ଏବେ ତା ପାଖକୁ ଯାଉଛି। ଆରେ ମୟୂର ପକ୍ଷୀ, ତୁ ମୋ ସାଙ୍ଗରେ ଆମ ଘରକୁ ଯିବୁ, ମୁଁ ତତେ ସବୁ ଖାଇବାକୁ ଦେବି। ସକାଳେ କୁଳି ଦେବି, ତତେ ଭାତ ଦେବି, ତରକାରୀ ଦେବି, ସବୁ ଖାଇବାକୁ ଦେବି। ତୁ ଚାଲ ମୋ ସାଥିରେ।